너무 많은 게 많이 드셔. 너무 봐봐. ଖାଲରେ ପଡ଼ିଗଲି ପଡ଼ି ଯାଚ ମାନେ ବାଡ଼େଇଲେ ଯେ ଆଉ କିନା ତୁମ ହାତ ନାହିଁ ନା ମୋ ଗୋଡ଼ ନାହିଁ କେହି ନାହିଁ ନା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଫୋନ୍ କରିଥିଲେ ଆମ୍ବୁଲାନ୍ସ କରିଛି ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଆସିଲାନି 108 ସବୁଆଡ଼ୁ ଫୋନ୍ କରିଥିଲେ ଆସିଲାନି କ'ଣ କହିବ ଏବେ କହିବ କ'ଣ ଏବେ ତ ହେଉଛି ଜ୍ୱର କଟା ପୋଲିସ ଅଟକେଇକିରି ଆମକୁ ସେଇଠି ବହୁତ ସମୟ ଅଟକେଇଲେ ଆମକୁ ସବୁ ଗେଟ୍ ଭାଙ୍ଗିକିରି ଆସିକିରି ଆମକୁ ବାଡ଼େଇଲେ ଆପଣ ଜୋର ପ୍ରହାର କରିଛନ୍ତି ହଁ ଆମ ବର୍ଜ ଆଜିକି 15 ଦିନ ହେଲାଣି କାମ ହେଇପାରୁନି ଆମେ ପିଲା ଛୁଆ ଉପସାରେ ଭୋକରେ ମରୁଛନ୍ତି ଗେଟ୍ ସବୁ ଠା ଉଠା କନ୍ଦି କରିକି ଜଗିଛନ୍ତି ଆମ ପାନ ବର୍ଜକୁ ଛାଡ଼ି ଦେଉନାହାନ୍ତି ଆମେ ସଉଦାପତ୍ର ପାଇଁ ଯାଇପାରୁନୁ ଆଜି ଆମେ କେବଳ ଶୃଙ୍ଖଳା ହିସାବରେ ଆମ ବରଜକୁ ପାଣି ପକେଇ ଆଜି ଯିବା ଅବସରରେ ନିହାତି ବହୁତ ଲୋକ ଅନୁରୋଧ କଲୁ ସେମାନଙ୍କୁ ଗେଟ୍ କତିରେ ସେ ଗେଟ୍କୁ ଭାଙ୍ଗିକିରି ଆମକୁ ତଡ଼ିକିରି ଯେଉଁ ବାଡ଼ ବାଡ଼େଇଲେ ଛୋଟ ପିଲା ଆଉ ପୁଅ ବୋହୂ ଆଉ ମାଡ଼ ସମ୍ଭାଳି ପାରିଲେନି ଭେଁ ଭେଁ ଡାକିଲେ କାହା ହାତ ଭାଙ୍ଗି ଯାଇଛି ତ କାହା ମୁଣ୍ଡ ଆପଣ ମୋ ମୁଣ୍ଡ ଫାଟି ଯାଇଛି ମୁଁ ବର୍ତ୍ତମାନ ଜୀବ ଲୋଟିକିରି ଆଉ କଥାବାର୍ତ୍ତା କରିପାରୁନି ଆପଣଙ୍କୁ ଦୟା କରୁଛି ଆପଣ ଟିକେ ଆସିକିରି ଏ ଦେଶର ବିଚାର କରନ୍ତୁ ମୁଁ ଏତିକି କହି ରହିପାରୁଛି ବର୍ଜ ସକାଶେ ଆମର ଆମର ବିଲବାରି ସପତି କିଛି ନାହିଁ ଆମେ ଖାଲି ଏ ବର୍ଜରୁ 5 ପଇସା ରୋଜଗାର କରିକି ଆମେ ଚଳୁଛୁ ଆମକୁ ଇଏ ବରି ମାଡ଼ ମାରିକିରି ଆମକୁ ଏମିତି କରିଥାନ୍ତି ଆମେ ପିଲା ଛୁଆ ସମେତ ମାଡ଼ ଖାଇକିରି ପଡ଼ିଛୁ ବାବା ଆମର ମୋର 4 ପୁଅ ମାଡ଼ ଖାଇଛନ୍ତି ବୁଢ଼ା ଖାଇଛି ମୁଁ ଖାଇଛି ବାବା ସମସ୍ତେ ପୁଅ ଘରିଆ ସମସ୍ତେ ଅଛନ୍ତି ନା କାହିଁକି ଗୋଟେ ବଡ଼ ପୁଅ ପଡ଼ିଛି ସେ ବିଲେ ମଝିରେ ହାତ ଭାଙ୍ଗି ଯାଇଛି ହାତ ଭାଙ୍ଗି ଯାଇଛି ବଡ ପୁଅ ପଡ଼ିଛି ଜଗିଲା ଭିତରେ ତାଙ୍କର ଆଉ ଗୋଟେ ଦଳ ଆସିଗଲେ ଆଉ ଗୋଟେ ଗାଡ଼ିରେ ଦଳ ଆସିଲେ ସେ ଦଳ ସେ ପଛ ପଟରୁ ଘେରି ଆସିଲେ ପଛ ପଟରୁ ପିଟିଲେ ଆଉ ସେ କାହାକୁ ଛୋଟ ପିଲାକୁ ବେଶୀ ପିଟୁଛନ୍ତି ବୁଢ଼ୀ ମାଆକୁ ବି ପିଟୁଛନ୍ତି ବୟସ୍କ ହେଲେ ବି ଲୋକଙ୍କୁ ବି ପିଟୁଛନ୍ତି କାହାକୁ ଛାଡ଼ୁନାହାନ୍ତି